ଆସନ୍ତା 10 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଆମ କାଲଚର ଗସ୍ତକୁ ଆସୁଛନ୍ତି। ଏହି କାର୍ଯ୍ୟକ୍ରମରେ ଆମ ଗଣରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ଉପଜିଲ୍ଲାପାଳ ମହୋଦୟ, ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ, ଆମର ପ୍ରିୟ ଚେୟାରମ୍ୟାନ ମହୋଦୟ, ଆମର ସମସ୍ତ କାଉନସିଲର ଭାଇ ଭଉଣୀ ଏବଂ ମୋର ଉପସ୍ଥିତ ସମସ୍ତ ମା ଭଉଣୀ, ଏବଂ ଏଠି ସମସ୍ତ ସଂଗଠନକୁ ସେଲ୍ଫ ହେଲ୍ପ ଗ୍ରୁପକୁ ପରିଚାଳନା କରୁଥିବା ସମସ୍ତ ଭଉଣୀମାନେ ସମସ୍ତଙ୍କୁ ମୁଁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏ ବୈଠକରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହାକି ଆସନ୍ତା 10 ତାରିଖ ଦିନ ବିକେ ପାଣ୍ଡିଆନ ଯିଏକି 5ଟି ସଚିବ ଆମ ଗହଣକୁ ଆସୁଛନ୍ତି। ସେ ଆସୁଛନ୍ତି ନେବା ପାଇଁ ନୁହଁ, ସେ ଦବା ପାଇଁ ଆସୁଛନ୍ତି କାଲଚର ବାସୀଙ୍କୁ। ପ୍ରଥମତଃ ତାଙ୍କର କାର୍ଯ୍ୟକ୍ରମ ରହିବ ମା ହିଙ୍ଗୁଳାଙ୍କ ପୀଠରେ ଦର୍ଶନ କରିବେ, ଏବଂ ସେଠି ଚତୁର୍ପାର୍ଶ୍ୱ ତାର ପରିବେଶ ପରିସ୍ଥିତି ଦେଖିବେ, ଏବଂ ସ୍ୱତନ୍ତ୍ର ଭାବରେ ତାଳଚେର ମା ହିଙ୍ଗୁଳାଙ୍କ ପୀଠ ସମଗ୍ର ଅନୁଗୁଳ ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟ ଭାବରେ ଆଗାମୀ ଭବିଷ୍ୟତରେ କେମିତି ଡେଭଲପ ହବ ତା ପାଇଁ ସେ ଚିନ୍ତା କରିକି ଆସୁଛନ୍ତି। ଏବଂ ତା ସାଙ୍ଗକୁ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ନେଲା ପରେ ସିଧାସଳଖ ତାଳଚେର କଲେଜ ପଡ଼ିଆକୁ ପହଞ୍ଚିବେ, ଯାହାକି ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀ ସମସ୍ତଙ୍କ ଭଲମନ୍ଦ କଥା ପଚାରିବା ସହିତ ଆଗାମୀ ଦିନରେ ଆପଣମାନଙ୍କ ପାଇଁ ଆହୁରି କେତେ ଭଲ ହବ ତାହା ପାଇଁ ଚିନ୍ତା କରିବା ପାଇଁ ସେ ଆସୁଛନ୍ତି। ଏବଂ ସବୁ ଜାତି ଧର୍ମ ବର୍ଣ୍ଣର ସମସ୍ତ ଲୋକ ବି ମଧ୍ୟ ସେଠି ଉପସ୍ଥିତ ରହିବେ, ବିଭିନ୍ନ ଅନୁଷ୍ଠାନ ବି ଆସିବେ, କିନ୍ତୁ ତା ଭିତରେ ମହିଳାମାନଙ୍କ ପାଇଁ ଇଏ ସ୍ପେଶିଆଲ କାର୍ଯ୍ୟକ୍ରମ। ଏଣୁ ଆପଣମାନେ ପାଖାପାଖି 10ରୁ 15 ହଜାର ମହିଳା ସେ କାର୍ଯ୍ୟକ୍ରମରେ ବସିବା ପାଇଁ ବ୍ୟବସ୍ଥା କରାଯାଉଛି। ଏଣୁ ଯେତେ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି ତା ବାଦ ବି ମା ଭଉଣୀ ମାନେ ଅଛନ୍ତି, ଏଣୁ ସମସ୍ତଙ୍କୁ ଆମର ଆଣିବା ଦାୟିତ୍ୱ ଆମର ଯୋଉ ସୁପରଭାଇଜର ଭଉଣୀ ମାନେ ଅଛନ୍ତି, ଯୋଉ କାଉନସିଲର ଭାଇ ଭଉଣୀ ମାନେ ଅଛନ୍ତି, ଆପଣମାନେ ସିଧାସଳଖ ୱାର୍ଡକୁ ଯାଇକି ଆମର ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଅନ୍ୟାନ୍ୟ କର୍ମକର୍ତ୍ତା ସମସ୍ତଙ୍କୁ ବୈଠକ କରିବା ସହିତ ସେମାନଙ୍କୁ ଯେତେ ଆଉ ଅନ୍ୟ ମହିଳା ରହିଲେ ସମସ୍ତଙ୍କୁ ଆପଣମାନଙ୍କୁ ଅବଗତ କରାଇବାକୁ ପଡିବ, ଗ୍ରାଉଣ୍ଡ ଲେଭେଲକୁ ଯିବାକୁ ପଡିବ। ଆଜିଠାରୁ କାଲି 11ଟା ଭିତରେ ଆପଣମାନେ ଏତିକି କାର୍ଯ୍ୟକ୍ରମ ସାରିବେ, ତାପରେ କୋଉ ୱାର୍ଡକୁ କେତେ ଗାଡ଼ିର ଆବଶ୍ୟକ ଆପଣମାନେ ଯାହା ଫଇସଲା କରିଥିବେ ସେତିକି ଗାଡ଼ି ହଉ, ଚାରିଚକିଆ ହଉ, ତିନିଚକିଆ ହଉ, ଯାହା ହଉ ଆପଣମାନଙ୍କୁ ପଠାଯିବ। କିନ୍ତୁ ଗୋଟିଏ କଥା ଭୁଲିବନି ଯେ 10-15 ହଜାର ମହିଳା ହେବେ, ଯେ ଆମେ ତା ଭିତରେ ବ୍ଲକ ଅଞ୍ଚଳରୁ ଆସିବେ, ପଞ୍ଚାୟତରୁ ଆସିବେ, ଆମେ ଏଠୁ କମ ଗଲେ ଚଳିବ, ସେ ଭୁଲଟି ଆପଣମାନେ କରିବେ ନାହିଁ, ହେୟ ଜ୍ଞାନ କରିବେ ନାହିଁ ଆପଣମାନେ, ଯାହାଦ୍ୱାରା କି କାର୍ଯ୍ୟକ୍ରମଟି ସୁରୁଖୁରୁରେ ହେବ ଏବଂ ଠିକ ସେ ହେଇପାରିବ, ଏବଂ ସମସ୍ତ ମ୍ୟୁନିସିପାଲିଟିର ମା ଭଉଣୀ ଯୋଉ ଅଛନ୍ତି, ସମସ୍ତ ଗୁରୁଜନ ମା ମାନେ ବି ଅଛନ୍ତି, ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ ଆପଣମାନେ ସାମିଲ କରନ୍ତୁ। ଗୋଟିଏ କଥା ଯେ ତାଳଚେରର ବିକାଶ ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ହିଁ ପ୍ରେରଣ କରୁଛନ୍ତି 5ଟି ସେକ୍ରେଟାରୀଙ୍କୁ, ଏଣୁ ସେଥିପାଇଁ ଆମେ ସମସ୍ତେ ଉପସ୍ଥିତ ରହି ସେ କାର୍ଯ୍ୟକ୍ରମକୁ ସଫଳ କରିବା, ଏବଂ ମ୍ୟାକ୍ସିମମ୍ 10ଟା 11ଟା ଭିତରେ ଆମର ସବୁ କାର୍ଯ୍ୟକ୍ରମ ସରିବ। ମୁଁ ଭାବୁଛି 10ରୁ 10:30 ମ୍ୟାକ୍ସିମମ୍ ସେତିକି ହବ। କିନ୍ତୁ ଗୋଟିଏ କଥା ହେଲା କ'ଣ, ତାଳଚେରରେ ଆମର ଯେତେ ମା ଭଉଣୀ ଗୁରୁଜନ ଅଛନ୍ତି ଏଠି ନିଆରା କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ 10ଟା ବେଳେ ଆସିବା ପାଇଁ ପ୍ରୋଗ୍ରାମ ହେଇଯାଉଛି, କିନ୍ତୁ ଆମର ଆସିବେ 2ଟା ଯାକେ ଆମର ଆସିବାଟା ଚାଲିଥିବ, ତାହେଲେ କାହା ପାଇଁ ଆମେ ଆସିବା, ଏଇଟା ତାଳଚେରରେ କେବଳ ବ୍ୟତିକ୍ରମ। ଏଣୁ ମୋର ନିବେଦନ ଆପଣମାନେ ମ୍ୟାକ୍ସିମମ 7:30 ଭିତରେ ସମସ୍ତେ ଯାଇକି ପହଞ୍ଚି ସାରିଥିବେ, ଆପଣମାନେ ଆପଣମାନଙ୍କ ଚେୟାରରେ ବସି ସାରିଥିବେ। ମୁଁ ଅଙ୍ଗେନି ଭାବିବା କଥା, ଆପଣମାନେ ତାଳଚେର ନିର୍ବାଚନ ମଣ୍ଡଳୀ ଛାଡ଼ିଦେଲେ, ଛେଣ୍ଡିପଦା କୁହନ୍ତୁ, ଆଠମଲ୍ଲି କୁହନ୍ତୁ, ଅନୁଗୁଳ କୁହନ୍ତୁ, ଯେତେ ଅଛି ପାଲଗଡ଼ା କୁହନ୍ତୁ, ସେମାନେ ପ୍ରୋଗ୍ରାମର 4 ଘଣ୍ଟା ପୂର୍ବରୁ ବସିଥିବେ,
ଆଉ ଆମ ଲୋକ ଆସୁଥିବେ, ମୁଖ୍ୟମନ୍ତ୍ରୀ ଯାଇସାରିଲେଣି ପ୍ରୋଗ୍ରାମରୁ, 3:30 ଯାକେ ଗାଡି ମଟର ଦିଆଯାଇଛି, ସେ ଆସୁଛି ସୁନାବେଶ ହେଇକିରି, କେମିତି କରିବା ବାବୁ ବୋଲି, ଏଇଟା ବଡ଼ ଦୁଃଖର କଥା। ରାଧା ପାଇଁ ଗୋଳି, ଯଦି ସେ ଆମକୁ ଦେଖିଲେ, ଆମେ ପୁଷ୍ପବୃଷ୍ଟି ଟିକେ କଲେ, ମନ ଖୁସି ହେଲା, ଆମେ ଅଧିକା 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 ଆମ ପାଖକୁ ଫଣ୍ଡ ଆସିବ ଏବଂ ଆମ ଅଞ୍ଚଳର ଉନ୍ନତି ହବ, ପ୍ରଗତି ହବ, ଆମମାନଙ୍କର ସାମୂହିକ ଭାବରେ ବିକାଶ ହବ। ତ ଆମେ ଟିକେ ଚଟାପଟ ବାହାରିକିରି 7 ବେଳକୁ ବାହାରିକିରି ଆମେ ଯଦି 7:30 ବେଳକୁ ପହଞ୍ଚିଥିବା, ତାହେଲେ ସେ ଆସିବା ପୂର୍ବରୁ ଆମେ ରେଡି ହେଇଯାଇଥିବା, କୌଣସି ପ୍ରକାର ସମସ୍ୟା ନଥିବ। ହଁ, 10:00 ପ୍ରୋଗ୍ରାମ ହବ, ଏତେବେଳୁ ଯାଇକିରି କିଏ ବସୁଛି, ଏ କଥାଟି କରିବେନି ମା ଭଉଣୀ ମାନେ। ଆପଣମାନେ ଯେତେ ଆସିଛନ୍ତି, ଆପଣମାନଙ୍କ ସମସ୍ତଙ୍କ ପାଖରେ କରିବା ପଡ଼ିଆ ଅଛି, ଆପଣମାନେ ଯେତେ ଲିଡର ସବୁ ଆସିଛନ୍ତି, ଆଉ ସର୍ବସାଧାରଣଙ୍କ ଘରେ ଅନ୍ୟ ମେମ୍ବର ମାନଙ୍କ ଘରକୁ ଆପଣମାନେ ନୁହନ୍ତି, ଏଣୁ ଆପଣମାନଙ୍କୁ ପରିଷ୍କାର କରିବାକୁ ପଡିବ ଯେ 7:00 ବାହାରିବେ, 7:30 ସୁଦ୍ଧା ପହଞ୍ଚିବେ ପେଣ୍ଡାଲ ପାଖରେ। ଏତିକି ଯଦି ନ କରିବା ତାହେଲେ ଆମେ ବହୁତ ପଛରେ ରହିଯିବା। ଆପଣମାନଙ୍କୁ କେହି କିଛି କହିବନି, ଏଠି ଉପଜିଲ୍ଲାପାଳ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଆମେ ଅଛୁ, ଆମର ଚେୟାରମ୍ୟାନ ଅଛନ୍ତି, ଏ ସବୁତକ ଆପଣମାନେ ଚାହିଁଲେ ଯୋଗ୍ୟ କରିବେ, ଚାହିଁଲେ ଆମକୁ ଯୋଗ୍ୟ କରିବେ, ବୁଝିପାରୁଛ କି ନାହିଁ। ଏଣୁ ଆପଣମାନଙ୍କର ଉପସ୍ଥିତିଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଣୁ ସମସ୍ତଙ୍କୁ କେମିତି ବର୍ଷା ହେଇପାରେ, ଅନ୍ୟ କୌଣସି ଅସୁବିଧା ହେଇପାରେ, ଯେତେ ଘାତ ପ୍ରତିଘାତ ଆସୁନା କାହିଁକି, ଆମେ 7:30 ସୁଦ୍ଧା ପହଞ୍ଚିବା, ସେ 7:30 ପୁଣି ଆମର ଗୋଡ଼ ଗୋଡ଼ ଅଧିକା ହେଇଯିବ। ତାଳଚେର ଭାଷାରେ ଆମର ଯଦି 8 ହେଇଥିବ, ସେଟା 12:00, 2:00 ହଉଛି, ସେ କଥାଟିକେ ଯେମିତି ନ ହବ, ଆପଣମାନେ ସମସ୍ତେ ୟା ପ୍ରତି ଗୁରୁତ୍ୱର ସହିତ ଚିନ୍ତା କରିବେ ଏବଂ କାମରେ ଲଗେଇବେ। ଏଣୁ ସମସ୍ତଙ୍କୁ ପୁନର୍ବାର ମୁଁ ନିବେଦନ କରିବି, ଆପଣମାନେ ଏଠୁ ଗଲା ପରେ ଆପଣମାନେ ନିଜ ନିଜ ୱାର୍ଡକୁ, ଆମର ଯୋଉ ଅଛନ୍ତି ସୁପରଭାଇଜର ଭଉଣୀ ମାନେ, ଅନ୍ୟାନ୍ୟ କର୍ମକର୍ତ୍ତା, କାଉନସିଲର ସୁପରଭାଇଜର ଏବଂ ସଭାପତି ଯୋଉମାନେ ଅଛନ୍ତି, ଯୋଉମାନେ ମଣ୍ଡଳର ସଭାପତି ଆପଣମାନଙ୍କର ଅଛନ୍ତି, ଆପଣମାନେ ସମସ୍ତେ ଆଜିଠାରୁ କାର୍ଯ୍ୟକ୍ରମରେ ଲାଗିଯାଆନ୍ତୁ। କାହିଁକି ନା ସମସ୍ତଙ୍କ ପାଖରେ ଖବର ନାହିଁ ଆସିବେ ବୋଲି, ଖାଲି ଯୋଉମାନେ ଆମେ ଟିକେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି ମୋବାଇଲରେ ହ୍ୱାଟ୍ସଆପରେ, ସେତିକି ଖାଲି ଜାଣୁଛନ୍ତି ଯେ ନାହିଁ 10 ଦିନ ପ୍ରୋଗ୍ରାମ, ଅନ୍ୟମାନେ ସମସ୍ତେ ଏ ବିଷୟରେ ଖବର ନଥାଏ। ଏଣୁ ଆମେ ସମସ୍ତଙ୍କୁ ଖବର ଦବା, ଘର ଘରକେ ଟିକେ ବୁଲିକି ସମସ୍ତ କରିବା ଯେ ମା ମାନେ 7 ସୁଦ୍ଧା ଆପଣମାନେ ରେଡି ହେଇଯାଆନ୍ତୁ, 7:30 ସୁଦ୍ଧା ଆମେ ଫିଲ୍ଡରେ ପହଞ୍ଚିବା। କାହିଁକି ନା ମ୍ୟୁନିସିପାଲିଟିର 21 ୱାର୍ଡ ଆମକୁ ମ୍ୟାକ୍ସିମମ ହାଣ୍ଡିଦୁଆ ବଲଣ୍ଡା ଗାଁରୁ ନେଇକି ଆମର 1 ୱାର୍ଡ ପର୍ଯ୍ୟନ୍ତ ଆପଣମାନଙ୍କୁ ଅଧଘଣ୍ଟା ସମୟ ଲାଗିବ। କିନ୍ତୁ ଯେହେତୁ ଗାଡି ମୋଟର ସେଦିନ ଅଧିକା ଆସିବ ସବୁ ଅଞ୍ଚଳରୁ, ଆପଣମାନେ ପୁଣି ସେ ଜାଗାରେ ରୁକିଯିବେ, ଏଣୁ ସକାଳୁ ସକାଳୁ ମ୍ୟୁନିସିପାଲିଟି ଲୋକ ଯଦି ପହଞ୍ଚିଗଲେ, ତାହେଲେ ଅନ୍ୟମାନେ ଆସୁଥିବେ, ଆମ ଗାଡି ମୋଟର ଆମର ରଖିରୁଖାକି ଆମେ ଯାଇକି ପେଣ୍ଡାଲ ପାଖରେ ବସିକି ରେଡି ହେଇଯାଇଥିବା, ତାହେଲେ ଅନ୍ୟ ଗାଡି ଆସିବା ବେଳକୁ ଏକାଠି ଆଉ ଜାମ୍ ହବନି। ଏଣୁ ଆପଣମାନେ 7:30 ସୁଦ୍ଧା ଆସିକି ପହଞ୍ଚନ୍ତୁ, ସେ କାର୍ଯ୍ୟକ୍ରମକୁ ସଫଳ କରିବା ଏବଂ ମା ହିଙ୍ଗୁଳାଙ୍କ ପୀଠ ବି ମଧ୍ୟ ଉନ୍ନତିକରଣ ପାଇଁ, ଯାହା ତାଳଚେର ସମଗ୍ର ତାଳଚେର ଉନ୍ନତିକରଣ ପାଇଁ ସେ ଆସୁଛନ୍ତି ଆମମାନଙ୍କ ପାଇଁ ଦବା ପାଇଁ, ଏଣୁ ଆମେ ସେ ମର୍ମରେ ତାଙ୍କୁ ବିଶେଷ ଭାବରେ ଏକ ଖୁସିର ବାତାବରଣରେ ଆମେ କାର୍ଯ୍ୟକ୍ରମକୁ ସାରିକି ତାଙ୍କୁ ଏଠୁ ଆମେ ଛାଡ଼ିବା। ଏଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆମ ଗହଳରେ UCCB ବ୍ୟାଙ୍କର ଅଧ୍ୟକ୍ଷ ସନ୍ତୋଷ କୁମାର ପ୍ରଧାନ ମହୋଦୟ ମଧ୍ୟ ଆସିକି ପହଞ୍ଚିଲେଣି, ଯିଏକି କୋଅପରେଟିଭ ବ୍ୟାଙ୍କ ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ସେ ଅଧ୍ୟକ୍ଷ ଅଛନ୍ତି। ଏଣୁ ଆପଣମାନଙ୍କୁ ନିବେଦନ, ସମସ୍ତେ କାଉନସିଲର ଭାଇ ଭଉଣୀ, ସୁପରଭାଇଜର, ଯେତେ ଆପଣମାନେ ଆସିଛନ୍ତି ମୁଖିଆ, ସମସ୍ତେ ଏକା ଧାରାରେ କାମ କରି କାମକୁ ସଫଳ କରିବେ ବୋଲି ମୁଁ ଆଶା କରୁଛି। ଏବଂ ପରିଶେଷରେ ପୁନର୍ବାର ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଆପଣମାନଙ୍କୁ ଯେଉଁ ସମୟ ଧାର୍ଯ୍ୟ କରାଗଲା, ସେ ସମୟ ଭିତରେ ଆପଣମାନେ ମା ଭଉଣୀ ସମସ୍ତଙ୍କୁ ନେଇକି ଆସିକି ପହଞ୍ଚିବେ। ଧନ୍ୟବାଦ ସମସ୍ତଙ୍କୁ।